ନମସ୍କାର। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରେମ ଓ ବିଚ୍ଛେଦର କଥା କହୁଥିବା କେତୋଟି ଏକପଦୀ ମୁଁ ଆଜି ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛି। ଦୟାକରି ଶୁଣନ୍ତୁ। ପ୍ରଥମ ଏକପଦୀ। ମନ ମୋ ତୁମକୁ ବିକିଛି ଗୋ ପ୍ରିୟ, ଦେହଟି ରହିଛି ପାଖରେ। ଦେହ ଯେଉଁଦିନ ସମର୍ପି ଦେବି ମୁଁ, ଶୂନ ହୋଇଯିବି ସଂସାରେ। ଶୂନରେ ସଞ୍ଚରି ନିଜକୁ ଭୁଲିବି, ତୁମେ ହେବ ମୋର ପରିଚୟ। ଧୂପ ପରି ଜଳି ଶୂନ୍ୟ ହେଉଥିବି, ତୁମ ଜୀବନକୁ କରି ମଧୁମୟ। ଦ୍ୱିତୀୟ। କେତେ ନ ଶୁଣିଛି ତମେ ତମେ, ମୁଁ ଯେ ତମ ତମେ କିନ୍ତୁ ନିଆରା। ସେମାନଙ୍କ ଡାକ ଖାଲି ଉଚ୍ଚାରଣ, ତମ ଡାକ ସ୍ନେହ ଫୁଆରା। ସେହି ତମେ ଟିକେ ଶୁଣିବା ପାଇଁକି ଜନ୍ମ ନେବି 100 ଥର। ପ୍ରତି ଜନ୍ମରେ ତୁମେ ରହିଥିବ ଆପଣାର ହୋଇ ମୋର। ତୃତୀୟ। ଆଗୋ ପ୍ରିୟତମା, କେମିତି କହିବି ପାଖେ ନାହଁ ବୋଲି। ମୋ ହୃଦୟ ତୁମ ବସାଘର। ତୁମ ସ୍ମୃତି ଫୁଲ ଚାଙ୍ଗୁଡ଼ି ଖୋଜିଲେ ତୁମ ମୁହଁ ଦିଶେ ବାର ବାର। ସ୍ମୃତି ନୁହେଁ କେବେ ଫିଙ୍ଗିବାର, ସେଇ ସ୍ମୃତି ଫୁଲ ସାଉଁଟିବା ପାଇଁ ରାତି ରାତି ରହେ ଉଜାଗର। ଚତୁର୍ଥ। ମୋତେ ତ ଲାଗୁଛି ଆମ ପ୍ରେମ ଥିଲା ବେଳାଭୂମି ବାଲି ଘର। ଗୋଟାଏ ଢେଉରେ ସବୁ ଭାଙ୍ଗିଗଲା, ତୁମେ ହୋଇଗଲ ପର। ଆହୁରି ଲାଗୁଛି ପ୍ରେମର ଗଣିତ କଷିବା ସହଜ ନୁହେଁ। ଧାରା ନ ଜାଣିଲେ ଉତ୍ତର ମିଳିବ, ମୁଁ ଜାଣେ ନାହିଁ ତୁମେ କିଏ। ପଞ୍ଚମ। ତୁମେ ଥିଲାବେଳେ ସ୍ୱପ୍ନମାନେ ସବୁ କଥା ହେଉଥିଲେ ହସି ହସି। ବଗିଚାଟି ଆମ ସଦା ହସୁଥିଲା, ଫୁଲ ଫୁଟୁଥିଲା ବେଶୀ ବେଶୀ। ତୁମେ ଗଲା ପରେ ଅନ୍ଧାରଟା ଏବେ ଦିନରେ ଆସୁଛି ମାଡ଼ି ମାଡ଼ି। ଜୀବନ ସୁହାଗ ନାହିଁ ମୋ ସାଥିରେ, ଗଲାଣି କେବେଠୁ ହାତ ଛାଡ଼ି। ଧନ୍ୟବାଦ। କବିତା ଗୁଡ଼ିକ ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚୟ ଭୁଲିବେ ନାହିଁ। ଅଶେଷ ଧନ୍ୟବାଦ। ନମସ୍କାର।